ଦିଦି ତମ ଘରକୁ ଆସିଥିଲି, ଓଡ଼ିଶା ଆଡ଼େ ବୁଲୁଥିଲି। ମୁଁ କହିଲି ଝାଡ଼ଖଣ୍ଡ ବସିବି। ହଁ କ'ଣ ରୋଷେଇବାସ ଚାଲିଛି? ଆପଣ ଓଡ଼ିଶାର ନା ଝାଡ଼ଖଣ୍ଡର? ଆରେ ବାହ, କେତେ ବର୍ଷ ହେଲା? 21 ବର୍ଷ। ଓଡ଼ିଶା ବେଶୀ ଭଲ ଲାଗୁଛି ନା ଝାଡ଼ଖଣ୍ଡ? ଆମେ ତ ଓଡ଼ିଶା ଝାଡ଼ଖଣ୍ଡ ବର୍ଡ଼ର୍ରେ ଅଛୁ, ଆଉ ଓଡ଼ିଶା ବି ଭଲ, ଝାଡ଼ଖଣ୍ଡ ବି ଭଲ। ଓଡ଼ିଶା ବି ଭଲ, ଝାଡ଼ଖଣ୍ଡ ବି ଭଲ, ଯେହେତୁ କି ବର୍ଡ଼ର୍ରେ ରହୁଛ ନାଇଁ, ଛୋଟ ଦିନରୁ ବର୍ଡ଼ର୍କୁ ଦେଖି ଆସିଛ। ମାନେ ଏଇଠି ଯେତେବେଳେ ବାହା ହେଇକି ଆସିଲ, ଆଧାର କାର୍ଡ଼ ଭୋଟର କାର୍ଡ଼ ସବୁ ମାନେ ଝାଡ଼ଖଣ୍ଡର ହେଇଯାଇଥିବ? ବାହା ହେଇକି ଆସିଲା ପରେ ଗୋଟେ ବର୍ଷ ପରେ ମୋର ଆଧାର ଭୋଟର ସବୁ ଝାଡ଼ଖଣ୍ଡ ହେଇଗଲା। ହୁଁ, ଝାଡ଼ଖଣ୍ଡର ବାସିନ୍ଦା ବି ବର୍ତ୍ତମାନ ଥିଲି। ହୁଁ, କିନ୍ତୁ ଆମର ବର୍ତ୍ତମାନ ଯେତେବେଳକୁ ପ୍ରଥମ ଇଲେକ୍ସନ୍ ହେଲା 32 ବର୍ଷ ପରେ ମୁଁ ଷ୍ଟାଣ୍ଡ କରିଥିଲି, ସେଥିରେ ମୋର ବିଜେତା ବି ଲାଭ କରିଥିଲି ମୁଁ। କିନ୍ତୁ ବର୍ତ୍ତମାନ ଝାଡ଼ଖଣ୍ଡ ସରକାର ଅଦର ଷ୍ଟେଟ୍କୁ ଆଉ ଏଲାଉ କରିବା ପାଇଁ ମନା କରିଦେଲେ। ମୁଁ ନୋମିନେସନ୍ କରିବା ପାଇଁ ଗଲିବେଳକୁ ମୋତେ କାଟି ଦିଆଗଲା। ବର୍ତ୍ତମାନ ଝାଡ଼ଖଣ୍ଡ ସରକାର ମୋତେ ମାନ୍ୟତା ଦେଉନାହିଁ, ସେଥିପାଇଁ ମୁଁ ବହୁତ ମନ ଦୁଃଖରେ ବସିଛି। ଏଇଠି ଦେଖନ୍ତୁ, ଏଇଠି ସୀମା ବିବାଦ ଉଠିଲା ଭଳିଆ ହେଉଛି। ଯେତେବେଳେ ଜଣେ ଓଡ଼ିଶାର ଝିଅ ଝାଡ଼ଖଣ୍ଡରେ ବାହା ହେଉଛି, ସବୁ କାଗଜପତ୍ର ପାଉଛି, ଥରେ ସେ ସରପଞ୍ଚ ଭାବରେ ଛିଡ଼ା ହୋଇଛି, ଏବେ ପୁଣି ସରକାର ନିଷ୍ପତ୍ତି ବଦଳାଇ ଦେଉଛନ୍ତି। ସରକାର, ଓଡ଼ିଶା ସରକାର କୁହନ୍ତୁ ବା ଝାଡ଼ଖଣ୍ଡ ସରକାର କୁହନ୍ତୁ, ବାରମ୍ବାର ଯେଉଁ ନିଷ୍ପତ୍ତି ବଦଳ ହେଉଛି, ଏହାର ପ୍ରଭାବ ସିଧାସଳଖ ଭାବରେ ଏଇ ଯେଉଁ ସୀମାନ୍ତବର୍ତ୍ତୀ ଗାଁରେ ରହୁଥିବା ଲୋକଙ୍କ ଉପରେ ପଡ଼ୁଛି। ତ ଏସବୁ ଜିନିଷର ସମାଧାନ କେବେ ହେବ, ତାହା ତ ଆପଣମାନେ ହିଁ କହିବେ। ତ ଏବେ କ'ଣ ଚିନ୍ତା କରୁଛନ୍ତି, କ'ଣ କରିବେ ବୋଲି? ଭୋଟର ଆଡ଼ି ସବୁ କିଛି ହେଇଛି, କିନ୍ତୁ କେନ୍ଦ୍ର ସରକାର ତ ଏମିତି କିଛି ମାନ୍ୟତା ଦେଇନାହିଁ କି ଯେ ତୁମେ ଝାଡ଼ଖଣ୍ଡର ଝିଅ ଓଡ଼ିଶାରୁ ବାହା ହେଲେ ବି ମାନ୍ୟତା ପାଇବ, ଓଡ଼ିଶାର ଝିଅ ଝାଡ଼ଖଣ୍ଡର ବାହା ହେଲେ ବି ମାନ୍ୟତା ପାଇବ। ସେଥିପାଇଁ ମୁଁ ଚିନ୍ତା କରିଛି କି ମୁଁ ଯଦି ଏଇନା ବର୍ତ୍ତମାନ ସୁଦ୍ଧା ମୋତେ ଯଦି ଝାଡ଼ଖଣ୍ଡରେ ମାନ୍ୟତା ଦିଆଗଲା ନାହିଁ, ତାହେଲେ ମୁଁ ବର୍ତ୍ତମାନ ଭୋଟ୍ ବି ଦେବି ନାହିଁ। ଆଉ କି ମୁଁ ସରକାର ସହିତ ମୁଁ କ୍ୱେଶ୍ଚନ୍ କରିଛି ଯେ କି ମୋର ମାନ୍ୟତା କାହିଁକି ମୋତେ ମିଳୁନାହିଁ ସରକାର, ଆଉ ଭୋଟ୍ ଦେବା ପାଇଁ ଚାହୁଁନାହାନ୍ତି। ଦେଖନ୍ତୁ, ଏଇଠି ଗୋଟେ କଥା ଆସୁଛି, ଯେତେବେଳେ ଆମେ ସୀମା ବିବାଦ କଥା କୁହନ୍ତୁ, ଗଣ୍ଡଗୋଳର କଥା କୁହନ୍ତୁ, ଏସବୁ ଜିନିଷରୁ ହିଁ ଆରମ୍ଭ ହୋଇଥାଏ ଧୀରେ ଧୀରେ। ଏଇଠୁ ହିଁ ଯେଉଁ କହନ୍ତିନି, ନିଆଁରେ ଧୀରେ ଧୀରେ ନିଆଁ ଲାଗିଥାଏ, ଘିଅ ପଡ଼ିବା ଭଳିଆ କଥା ଏଇଠି ହିଁ ଉଠୁଛି। ଦେଖନ୍ତୁ, ଏଇ ଯେଉଁ ମହିଳା ଜଣଙ୍କ ଅଛନ୍ତି, ଇଏ 2010 ମସିହାରେ ଇଏ ପଞ୍ଚାୟତ ନିର୍ବାଚନରେ ଜିତିଥିଲେ, ସରପଞ୍ଚ ହୋଇଥିଲେ, 22 ବର୍ଷ ହେଲା ଝାଡ଼ଖଣ୍ଡକୁ ବାହା ହେଇକି ଆସିଥିଲେ। ଯେତେବେଳେ ଆଧାର କାର୍ଡ଼, ଭୋଟର କାର୍ଡ଼, ପରିଚୟ ପତ୍ର ସବୁ ମିଳିଯାଇଥିଲା 2015 ମସିହାରେ, ଏଠୁ ସେ ବିଜେତା ବି ଲାଭ କରିଥିଲେ ସରପଞ୍ଚ ଭାବରେ। କିନ୍ତୁ ବର୍ତ୍ତମାନ ନିଷ୍ପତ୍ତି ବଦଳାଇ ଦେଇଛନ୍ତି ସରକାର କି କୌଣସି ବି ଅନ୍ୟ ଷ୍ଟେଟ୍ର ଲୋକ ଯେଉଁମାନେ ବି ଆସୁଛନ୍ତି ଏଠି, ତାଙ୍କର ଭୋଟର ପରିଚୟ ପତ୍ରଠୁ ଯାହା ବି ତାଙ୍କର ପରିଚୟ ପତ୍ର ଥାଉ ନା କାହିଁକି, ଯଦି ଅନ୍ୟ ଷ୍ଟେଟ୍ରୁ ସେମାନେ ଆସିଛନ୍ତି ଯଦି ଝାଡ଼ଖଣ୍ଡକୁ, ସେମାନେ କୌଣସି ବି ମାତ୍ରାରେ ଏଠି ଇଲେକ୍ସନ୍ରେ ଛିଡ଼ା ହୋଇପାରିବେନି କି ତାଙ୍କର ଯେଉଁ ରହିଛି ନୋମିନେସନ୍ ଫାଇଲ୍ କରିପାରିବେନି। ଏ ଯେଉଁ ନିଷ୍ପତ୍ତି ବଦଳିବା, ଏଠି ଓଡ଼ିଶା ସରକାର କଥା କୁହନ୍ତୁ ବା ଝାଡ଼ଖଣ୍ଡ ସରକାର କଥା କୁହନ୍ତୁ, ମୁଁ ଉଭୟ ସରକାରଙ୍କ କଥା କହିବି, ବାରମ୍ବାର ଗୋଟିଏ ଜିନିଷ ଉପରେ ନିଷ୍ପତ୍ତିର ଯେଉଁ ଅଦଳ ବଦଳ ହୋଇଥାଏ, ସେଥିପାଇଁ ପ୍ରଭାବିତ ଖାସ କରି ସାଧାରଣ ଲୋକଟି ହୋଇଥାଏ। ତ ଏସବୁ ଜିନିଷର କେବଳ ଅଡିଟ୍ କରିବାର ଦାୟିତ୍ୱ ଆପଣମାନଙ୍କର, ଏହାକୁ ସରକାର କିଭଳି ଭାବରେ ତୁଲାଉଛନ୍ତି, ଆଉ ସତରେ ଏଇ ଯେଉଁ ସୀମାନ୍ତ ଗାଁଗୁଡ଼ିକ ରହିଛି, ଏଠି ସରକାରୀ ଯୋଜନା କେତେ ପହଞ୍ଚିଛି, ଆଉ ସେଇ ଯୋଜନା ମାଧ୍ୟମରେ ଯେଉଁ ବିକାଶର ଧାରା କୁହାଯାଉଛି, ସେ ଧାରାଟା ଏଠି କେତେ ସତ କେତେ ମିଛ, ସବୁ ପରଖିବାର ଦାୟିତ୍ୱ କେବଳ ଆପଣମାନଙ୍କର।